ଜୟ ଜଗନ୍ନାଥ। କଠିନ ପରିଶ୍ରମ କର, ସଫଳତା ନିଶ୍ଚୟ ମିଳିବ। ଏଇ କଥା ଆପଣ ମାନଙ୍କୁ ବି ଜଣା, ମହାପୁରୁଷ ମାନେ କହିଯାଇଛନ୍ତି। ତେବେ ଏହା କଣ ସତ୍ୟ ଅଟେ? ଯଦି ଏମିତି ହୋଇଥାନ୍ତା, ତାହେଲେ ଦୁନିଆର ସବୁଠୁ ଧନୀ ଲୋକ ରିକ୍ସା ବାଲା ହେଇଥାନ୍ତେ, କୁଲି ମଜଦୁରୀ ଯୋଉମାନେ କରୁଛନ୍ତି ସେମାନେ ହୋଇଥାନ୍ତେ। କିନ୍ତୁ ଏଇଟା ତ ନୁହଁ ନା। ତାହେଲେ ମହାପୁରୁଷ ମାନେ ଯାହା କହିଯାଇଛନ୍ତି, ତାହା କଣ ମିଥ୍ୟା ଅଟେ? ଆପଣ ମାନେ ଯଦି ଟିକେ ମନ ଧ୍ୟାନ ଦେଇ ଭାବିବେ, ତାହେଲେ ଦେଖିବେ ଯେ ଦୁନିଆରେ ସେଇମାନେ ସଫଳ ହେଇଛନ୍ତି ଯୋଉମାନେ ତାଙ୍କ ବ୍ରେନ ୟୁଜ କରିକି ହିଁ କାମ କରୁଛନ୍ତି। ନାଇଁ, ଆମକୁ ଯୋଉ ବାକ୍ୟଟା କହିଯାଇଛନ୍ତି ନା, ସେଟା ହଉଛି ଅର୍ଦ୍ଧସତ୍ୟ। ତେବେ ସମ୍ପୂର୍ଣ୍ଣ ବାକ୍ୟଟା କଣ ନା, ସମ୍ପୂର୍ଣ୍ଣ ବାକ୍ୟଟା ହଉଛି କଠିନ ପରିଶ୍ରମ କର, ଯୋଉ ଜାଗାରେ କରିବା କଥା କର ଏବଂ ଉଚିତ ସମୟ ମଧ୍ୟରେ କର। ଅର୍ଥାତ ଆମେ ଯଦି ପିଇବା ପାଣି ପାଇବା ପାଇଁ ପାହାଡରେ ଖୋଦେଇ କରିବା ନା, ଯେତେ ପଥର ଭାଙ୍ଗିଲେ ମଧ୍ୟ ଆମକୁ ପିଇବା ପାଣି ମିଳିବନି। କିନ୍ତୁ ସେଇ ଜାଗାରେ ଆମେ ଯଦି ଆସି ଗୋଟେ ନଦୀ କୂଳବର୍ତ୍ତୀ ଅଞ୍ଚଳରେ, ସମତଳ ଅଞ୍ଚଳରେ ଯଦି ଖୋଦେଇ କରିବା ନା, ଆମକୁ ପିଇବା ପାଣି ନିଶ୍ଚୟ ମିଳିବ। ତା ମାନେ କଣ ଆମେ ସେ ପାହାଡ ପାଖରେ ପରିଶ୍ରମ କରିନଥିଲୁ? ଆମେ ତ ପରିଶ୍ରମ ବହୁତ କରିଥିଲୁ, ଫିର ବି ଆମକୁ କାହିଁକି ସଫଳତା ମିଳିଲାନି? କାରଣ ଆମେ ଗୋଟେ ଭୁଲ ଜାଗାରେ ହିଁ କାମ କରୁଥିଲୁ। ଯଦି ଆମେ ଠିକ ଜାଗାର ଚୟନ କରି କାମ କରିଥାନ୍ତୁ ନା, ତାହେଲେ ନିହାତି ସକ୍ସେସ ହେଇଥାନ୍ତୁ। ଠିକ ସେଇପରି ବହୁତ କିଛି କାର୍ଯ୍ୟ ଅଛି ନା, ଯୋଉଟା କି ଉଚିତ ସମୟ ନହେଲେ ଆମେ କରିପାରିବାନି, କିମ୍ବା ସେଇ ସମୟଟା ପାରି ହେଇଗଲେ ଆମେ ମଧ୍ୟ କରିପାରିବାନି। ଯେମିତି 30 ବର୍ଷ ପାରି ହେଇଗଲେ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି କରିପାରିବାନି। ଜେନେରାଲ ଲାଇନ କଥା କହୁଛି କି, ରିଜର୍ଭେସନ କଥା ତ ଅଲଗା ଅଛି, ଛାଡ। ସେମିତି ବହୁତ କିଛି କାର୍ଯ୍ୟ ଅଛି ଯୋଉଟା କି ଗୋଟେ ଟାଇମ ନ ଆସିବା ପର୍ଯ୍ୟନ୍ତ ନା ଆମେ କରିପାରିବା ନାହିଁ। ଯେମିତି ଦେଶର ପ୍ରଧାନମନ୍ତ୍ରୀ, ମିନିମମ୍ ଏଜ ନ ହବା ପର୍ଯ୍ୟନ୍ତ ଆମେ କିଛି କରିପାରିବା। ମିନିମମ୍ ତ 25 ବର୍ଷ ଦରକାର ଗୋଟେ ଏମପି ହବା ପାଇଁ, ଏଇଟା ତ ଆପଣଙ୍କୁ ଜଣାଥିବ। ତାପରେ ତ ଅନ୍ୟ ପ୍ରଧାନମନ୍ତ୍ରୀ ହବା ବହୁତ କଷ୍ଟ। ଗୋଟେ ସର୍ଟନ ଏଜ ନ ହବା ପର୍ଯ୍ୟନ୍ତ ନା ଆମେ ମଧ୍ୟ କିଛି କାର୍ଯ୍ୟ କରିପାରିବା ନାହିଁ। ଯୋଉ ଟାଇମ ଯୋଉଟା ନା, ସେଟା ମଧ୍ୟ ଇମ୍ପୋର୍ଟାଣ୍ଟ। ସେଥିପାଇଁ କହିଲି, ସମ୍ପୂର୍ଣ୍ଣ ବାକ୍ୟଟି ହେଲା କଠିନ ପରିଶ୍ରମ କର, ଉଚିତ ଜାଗାରେ କର ଏବଂ ଉଚିତ ସମୟ ମଧ୍ୟ କର। ବାଣୀଟି କେମିତି ଲାଗିଲା, କମେଣ୍ଟ କରି ନିଶ୍ଚିତ ଜଣାଇବେ। ଯଦି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଆପଣମାନଙ୍କ ସାଙ୍ଗମାନଙ୍କ ମଧ୍ୟରେ ମଧ୍ୟ ମୋ ଭିଡିଓ ଟାକୁ ସେୟାର କରନ୍ତୁ। ଦେଖା ହବ ଆଗାମୀ ଭିଡିଓ।